ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆମେ ଚକୁଳି ପିଠାରେ ଆଳୁ ପକାଇକିରି ଆଳୁ ଚକୁଳି କରିବା। ମୁଁ ଏଠି ଆଳୁରୁ ଚୋପା ଛଡ଼େଇ ନେଇଯାଇଛି। ମୁଁ ଆଳୁକୁ ଏଥିରେ କୋରି ନେଇଯିବି। କଞ୍ଚା ଲଙ୍କା ନେଇ ଆସିଛି। କଞ୍ଚା ଲଙ୍କା ମୁଁ ଏପରି ଭାବରେ ଛୋଟ ଛୋଟ କରି କାଟି ନେଇଛି। ଭେରସୁଙ୍ଗା ପତ୍ରକୁ ଏଠି ଧୋଇକି ରଖିଛି। ଆଳୁ କୋରାକୁ ମୁଁ ବର୍ତ୍ତମାନ ପିଠଉରେ ପକାଇଦେଲି। ତା ସହିତ ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା ଯେଉଁ ଛୋଟ ଛୋଟ କାଟିଥିଲି ତାକୁ ମଧ୍ୟ ଏକାଥରେ ପିଠଉରେ ପକାଇଦେଲି। ଚାଉଳଟା ନେଇ ଆସିଲି। ସ୍ୱାଦ ଅନୁସାରେ ଆମେ ଲୁଣ ନେଇଯିବା। ପିଠଉକୁ ମୁଁ ଏଠି ଭଲ ଭାବରେ ମିଶାଇ ନେଇଯାଉଛି। ଦେଖନ୍ତୁ, ମୁଁ ଏଠି ପିଠଉରେ ଆଳୁ, ଭେରସୁଙ୍ଗା ପତ୍ର, ଲଙ୍କା ଖଣ୍ଡ ଖଣ୍ଡ କରି କାଟିକିରି ପକାଇଥିଲି ଆଉ ଭଲ ଭାବରେ ପୁରା ଫେଣ୍ଟି ନେଇଛି। ତାୱା ତାତିଗଲାଣି, ମୁଁ ଏବେ ତେଲ ପକାଇ ନେଇଯାଉଛି। ଏହିପରି ଭାବରେ ଆମେ ପିଠା ଦେଇଦେବା, ପିଠଉ ଦେଇଦେବା। ବର୍ତ୍ତମାନ ଘୋଡ଼େଇ ନେଇଯିବା 2 ମିନିଟ୍ ପାଇଁ। ବର୍ତ୍ତମାନ ଥାଳିକି ଖୋଲିଦେବା। ବର୍ତ୍ତମାନ ପିଠାକୁ ଲେଉଟେଇ ନେଇଯିବା। ବର୍ତ୍ତମାନ ପିଠା ହେଇଗଲାଣି, ତାକୁ ଆମେ ଥାଳିକୁ ବାହାର କରି ନେବା। ପିଠା ବର୍ତ୍ତମାନ ହେଇଯାଇଛି, ତାକୁ ବର୍ତ୍ତମାନ ଖାଇକିରି ଟେଷ୍ଟ କରିବା। ମୋ ଦେଖେଇବୁନି। ବହୁତ ସ୍ୱାଦିଷ୍ଟ ଲାଗୁଛି। ଆପଣମାନେ ବି ଥରେ ତିଆରି କରି ଖାଇକି ଦେଖନ୍ତୁ।